ପ୍ରସ୍ତାବିତ ଜେଏସ୍ଡବ୍ଲ୍ୟୁ କମ୍ପାନୀ ବିରୁଦ୍ଧରେ ଜଗତସିଂହପୁର ଜିଲ୍ଲା ଏରସମ ବ୍ଲକ ଢିଙ୍କିଆ ପଞ୍ଚାୟତରେ ଅନୁଷ୍ଠିତ ହୋଇଛି ଏକ ପଲ୍ଲୀସଭା। ଢିଙ୍କିଆ ସମିତି ସଭ୍ୟ ଦେବେନ୍ଦ୍ର ସ୍ୱାଇଁ ଡକାଇଥିବା ଏହି ପଲ୍ଲୀସଭା ଫୁଲୁଖାଇ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ସରପଞ୍ଚ କି ବ୍ଲକର କୌଣସି ଅଧିକାରୀ ଯୋଗ ଦେଇନଥିଲେ। ଢିଙ୍କିଆ ପଞ୍ଚାୟତର 80 ଭାଗ ଲୋକ ଯୋଗ ଦେଇ ନିଜର ମତାମତ ଉପସ୍ଥାପନ କରିଛନ୍ତି। 2019 ଡିସେମ୍ବର 20 ତାରିଖରେ ଯେଉଁ ପବ୍ଲିକ ହିୟରିଂ ହେଲା ସେଇଟା ଇଲିଗାଲି ପବ୍ଲିକ ହିୟରିଂ ଥିଲା। ତା ଦେହରେ ଢିଙ୍କିଆ ପଞ୍ଚାୟତର ଲୋକ ନଥିଲେ, ନୂଆଗାଁର ଲୋକ ନଥିଲେ, ନା ଗଡ଼କୁଜଙ୍ଗର ଲୋକ ନଥିଲେ। ସେମାନେ ମଦ ମାଂସ ବାଣ୍ଟିକିରି ଲୋକମାନଙ୍କୁ ଏଣୁତେଣୁ ଆଣିକିରି ସେମାନେ କରିଥିଲେ ସେଠି ଜନଶୁଣାଳି। ତାକୁ ଆମେ ଇଲିଗାଲି ଜନଶୁଣାଳି କି କାଉଣ୍ଟର କରିବା ପାଇଁ ଆମେ ଆଜି ସ୍ୱତନ୍ତ୍ର ପଲ୍ଲୀସଭାର ଆୟୋଜନ କରିଛୁ। କରିବା ପାଇଁ ଆଜିର ପଲ୍ଲୀସଭା ଏବଂ ସରକାରଙ୍କୁ ଆମେ କହିବାକୁ ଚାହୁଁ, ଯଦି ବଳ ପ୍ରୟୋଗ ଏଠି ହିଁ କରନ୍ତି ତାହେଲେ ଏଠି ଆମେ 1200 ଲୋକ ମରିବୁ ପଛେ ଏ ଭିଟା ମାଟିରେ। କୌଣସି ମତେ ଆମେ ଜେଏସ୍ଡବ୍ଲ୍ୟୁକୁ ପଶେଇବାକୁ ଦେବୁ ନାହିଁ। ଜେଏସ୍ଡବ୍ଲ୍ୟୁକୁ ନେଇକିରି ସରକାରଙ୍କ ତରଫରୁ ତତ୍ପରତା ପ୍ରକାଶ ପାଇବ, ପୋସ୍କୋ ବେଳେ ବି ପାଇଥିଲା। ଏହା ହେଉଛି ଗୋଟା ଲୋକଙ୍କୁ ଦେଖେଇବା ପାଇଁ, ଗୋଟା ହାଇଲାଇଟ୍ କରିବା ପାଇଁ ମିଡିଆରେ ଗୋଟେ ପ୍ରଚାର ପ୍ରସାର। ଜେଏସ୍ଡବ୍ଲ୍ୟୁ ତାର ଯୋଉ ମିଛି ମିଛିକା ଖୁସି ହେଉଛି, ତା ଖୁସିର ପୂର୍ଣ୍ଣଚ୍ଛେଦ ଖୁବ କମ ଦିନରେ ପଡିବ। ଆମମାନଙ୍କର ମନ ଏତେ ଦୁଃଖ, ଯାହାଫଳରେ ସେମାନେ ଆସିଲେନି କଣ ପାଇଁ? ଏଠିକି ଆସିଥାନ୍ତେ, ଆମେ ପଲ୍ଲୀସଭା ଡକାଇଛୁ, ଶାନ୍ତିପୂର୍ଣ୍ଣ ହିସାବରେ ଏଠି ଆଲୋଚନା କରାଯାଉ। ସେ ଆସିଲେନି କି କୌଣସି ମତ ରଖିଲେନି। ତେଣୁ ଆମର ଶେଷ ଇଚ୍ଛା ଯେ ଯଦି ଆମମାନଙ୍କୁ ନ ଖୋଜି ସରପଞ୍ଚ ହୁଅନ୍ତୁ, ବିଡ଼ିଓ ହୁଅନ୍ତୁ କି ତାଙ୍କର ମନ୍ତ୍ରୀ ମିନିଷ୍ଟର ହୁଅନ୍ତୁ, ସେମାନେ ଯଦି ଏ ଅଞ୍ଚଳର ଲୋକ ତାଙ୍କର ଆବଶ୍ୟକ ନାହାନ୍ତି, ତେବେ କେମିତି ସେ ପ୍ରକଳ୍ପ କରୁଛନ୍ତି କରନ୍ତୁ, ସେ କଥା ରାଜ୍ୟ ସରକାରଙ୍କ ସହିତ ଆମେ ଡାଇରେକ୍ଟ କଥା ହେବୁ। 2019 ଡିସେମ୍ବର 20 ତାରିଖରେ ଜେଏସ୍ଡବ୍ଲ୍ୟୁ ପାଇଁ ଅନୁଷ୍ଠିତ ହୋଇଥିବା ଜନଶୁଣାଣିରେ ଢିଙ୍କିଆ, ନୂଆଗାଁ, ଗଡ଼କୁଜଙ୍ଗ ପଞ୍ଚାୟତର ଲୋକ ନଥିଲେ। ବାହାର ଲୋକଙ୍କୁ ନେଇ ପ୍ରଶାସନ ଏହି ଜନଶୁଣାଣି କରିଥିଲା। ଜେଏସ୍ଡବ୍ଲ୍ୟୁ ଭଳି ଗୋଟେ ଶିଳ୍ପର ଆବଶ୍ୟକତା ନାହିଁ, ପୋସ୍କୋ ପ୍ରକଳ୍ପ ଭଳି ଜେଏସ୍ଡବ୍ଲ୍ୟୁକୁ ମଧ୍ୟ ଦୃଢ଼ ବିରୋଧ କରାଯିବ ବୋଲି ସଭାରେ ନିଷ୍ପତ୍ତି ନିଆଯାଇଛି। ନା ଦାବି ଆମର ଗୋଟାଏ ଦାବି, ଆମେ ଯାହା ପୋସ୍କୋ ଆନ୍ଦୋଳନ ଆରମ୍ଭ କରିଥିଲୁ, ଭିଟା ମାଟି ଛାଡ଼ିବୁନି, ଶସ୍ୟ ଶ୍ୟାମଳ ଉର୍ବର ମାଟି, ଆଜି ରେଜୁଲେସନ ସେୟା ହେଲା, ଉର୍ବର ମାଟି କେବେ ଆମେ ଛାଡ଼ିବୁନୁ। ନା ଆମେ ଯାହା ଫାଷ୍ଟରୁ କହିଛୁ, ମାନେ ମାନେ ମରି ଉପଥେ ଛାଡ଼ିବୁ ନାହିଁ, ଜମି ଛାଡ଼ିବାର ନାହିଁ, ମରି ଉପଥେ ଜମି ଛାଡ଼ିବୁନୁ। ଅନୁପମାଙ୍କ ରିପୋର୍ଟ, ଭିଡ଼ିଓ ଭଲ୍ୟୁଣ୍ଟିୟର୍ସ ପାଇଁ ଜଗତସିଂହପୁର ଜିଲ୍ଲା ଓଡ଼ିଶାରୁ।